ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ମୋ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ଗାଧେଇ ସାରିକି ଆସିଲିଣି ହେରି। ଏବେ ଯାଉଛି ଟିକେ ବ୍ରେକଫାଷ୍ଟ କରିବି। ଆଜି ବ୍ରେକଫାଷ୍ଟରେ ଛତୁଆ, କାଲିଠୁ କିଛି ଆଣିଥିଲି କିଣିକି ମିଠା ଆଉ ନାଣ୍ଡି ବଗୁଲି ଆଉ ଭୁସି ବତୁରେଇଥିଲି ମିକ୍ସ କରିକି। ତ ମୁଁ ଛତୁଆ ଖାଇସାରିଲା ପରେ ଟିକେ ସାଇକେଲ ସଫାସଫିରେ ଲାଗିଗଲି, କାରଣ କାଲି ଦଶହରା ଅଛି, ସାଇକେଲ ପୂଜା ହେବ। ସେଥିପାଇଁ ମୁଁ ଫାଷ୍ଟ ଖାଇସାରିଲା ପରେ ସାଇକେଲ ସଫାସଫିରେ ଲାଗିଲି। ସକାଳୁ ସକାଳୁ ପୁଣି ପୂଜା ହେବ କାଲି, ସଫା କରି ପୂଜା କଲା ବେଳକୁ ଲେଟ୍ ହେବ। ସେଥିପାଇଁ ମୁଁ ଆଗେ ସାଇକେଲଟାକୁ ଆଜିଠୁ ସଫାସଫି କରି ରଖିଦେଲି। ତାପରେ ଲଞ୍ଚ ବନେଇବାକୁ ଗଲି। ଲଞ୍ଚରେ ଆଜି ମୁଁ କ'ଣ ବନେଇଛି, ଚାଲନ୍ତୁ ଦେଖିବା। ବେଶୀ କିଛି ନାହିଁ, ଭେଜ୍ରେ ହିଁ ବନେଇଛି। ଚାଲନ୍ତୁ ଦେଖିବା କ'ଣ ମୁଁ ଆଜି ବନେଇଛି। ଲଞ୍ଚରେ ଆଜି ହେଇଛି ଭାତ, ପ୍ଲେନ୍ ଡାଲି, ଚିପ୍ସ ଆଉ ସାଇଡ଼୍ରେ ଟିକେ ମିକ୍ସଚର୍ ଆଣିଥିଲି। ଆଉ ଗୋଟେ ପାଗ କରିଛି, ଲେମ୍ବୁ, ଲଙ୍କା, ରସୁଣ, ପିଆଜ ଟିକେ ପାଗ କରିଛି। ତ ଖାଲି ଭାତ, ଡାଲି, ଚିପ୍ସ ଟିକେ ଭଲ ଲାଗିବନି ବୋଲି ମିକ୍ସଚର୍ ଆଉ ଟିକେ ପାଗ କରିଦେଲି। କାହାକୁ ଏମିତି ଖାଇବା ପାଇଁ ପସନ୍ଦ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର।